ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଓଡ଼ିଆରେ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆପଣଙ୍କୁ ଆଜି ମୁଁ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିବେ, ସେଇ ଭିଡ଼ିଓକୁ ଆପଣଙ୍କର ଚ୍ୟାନେଲ୍ ରଖି ଆପଣଙ୍କର ୟୁଜର୍କୁ ଦେଖିବା ଦ୍ୱାରା ଆପଣ କେମିତି ଇନକମ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଏବେ ଜଣେଇବି। ଜଣାଇବା ପରେ ମୁଁ ଆପଣଙ୍କୁ କହିବି, ଏଇ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣ ଜାଣିପାରିବେ କେମିତି ଆପଣଙ୍କର ଭିଡ଼ିଓରୁ ଆପଣ ଇନକମ୍ କରିପାରିବେ। ଆପଣଙ୍କୁ ୟୁଟ୍ୟୁବ୍ ଭିଉ ଦ୍ୱାରା ଆପଣଙ୍କୁ ଇନକମ୍ ଦେବାର କାରଣ, ଆପଣଙ୍କର ଯେଉଁ ଭିଉ ହେବ, ଭିଉ ହେବା ପୂର୍ବରୁ ଆପଣଙ୍କ ଭିଡ଼ିଓ ଉପରେ ଏକ ଆଡ଼ଭର୍ଟାଇଜ୍ ଚାଲିଥାଏ, ଯେଉଁ ଆଡ଼ଭର୍ଟାଇଜ୍ ଆଡ଼ସେନ୍ସ ପ୍ରୋଭାଇଡ଼ କରିଥାଏ, ଯେଉଁଦ୍ୱାରା ଆପଣଙ୍କ ଭିଡ଼ିଓରେ ଚାଲିଥାଏ। ତାପରେ ଆପଣଙ୍କୁ ସେଇ ଆଡ଼ଭର୍ଟାଇଜ୍ ଦ୍ୱାରା ଆପଣ ମନି ପାଇଥାନ୍ତି, ଟଙ୍କା ପାଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣ ଜଣେଇ ପ୍ରଥମେ ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିବେ। ପ୍ରଥମେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରନ୍ତୁ। ୟୁଟ୍ୟୁବ୍ ଡଟ୍ କମ୍ ଯାଇ ଆପଣ ଏଇ ସାଇଟ୍ରେ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ସାଇନ୍ ଇନ୍ ଏକ ବଟନ୍ ଥିବ, ସେ ସାଇନ୍ ଇନ୍ ବଟନ୍ କ୍ଲିକ୍ କରି ଆପଣ ସାଇନ୍ ଇନ୍ କରିନିଅନ୍ତୁ ପ୍ରଥମେ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ବାର୍ ଅଛି, ସେ ଅପସନ୍ ବାର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ, କ୍ଲିକ୍ କରିବା ପରେ ଗୋଟେ ମିନିଟ୍, ମୋର ମୋବାଇଲଟା ହ୍ୟାଙ୍ଗ ହେଇଯାଇଛି, ସେଥିପାଇଁ ସ୍ଲୋ ହେଉଛି। ଓକେ, ଚାଲନ୍ତୁ, ମୁଁ ବର୍ତ୍ତମାନ ସାଇଡ଼୍ ବାର୍ ଅପସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଭିଡ଼ିଓ ମ୍ୟାନେଜର୍ ଯାଆନ୍ତୁ। ଭିଡ଼ିଓ ମ୍ୟାନେଜର୍କୁ ଗଲା ପରେ ଆପଣ ଦେଖିପାରିବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବା ମୁଁ ଆପଣ ଜଣେ ଦେଖାଇ ଦେଉଛି କେମିତି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଉପର ଅପସନ୍ ଏକ ଅପଲୋଡ଼ ଏକ ସାଇନ୍ ଅଛି, ସେ ଅପଲୋଡ଼ ସାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଏକ ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତଳେ browser, camera, voice recorder, document. ମୁଁ ଡକୁମେଣ୍ଟ ଦ୍ୱାରା ତାକୁ ଅପଲୋଡ଼ କରିବାକୁ ଚାହୁଁଛି, ମୁଁ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଦେଖିପାରିବେ ଭିଡ଼ିଓ, ଭିଡ଼ିଓକୁ ଯାଇଯିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଚୁଜ୍ କରିବେ। ଏଇଟା ମୋର ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ କେମିତି ଚେଞ୍ଜ କରିପାରିବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଏ କରିପାରିବେ, ସେ ଭିଡ଼ିଓଟି ମୁଁ ଏଇଠି ଅପଲୋଡ଼ କରୁଛି। ମୋର ବର୍ତ୍ତମାନ ଅପଲୋଡ଼ ପ୍ରୋସେସ୍ ଚାଲିଛି, ଦେଖିବେ, ଆପଣ ଦେଖିପାରିବେ। ଦେଖନ୍ତୁ, ମୋର 24% ହେଇଯାଇଛି। ଏଇ ଭିତରେ ମୋତେ ଏଇ ଲେଖିବାକୁ ପଡ଼ିବ, ଏଇ ଭିଡ଼ିଓ କ'ଣ ପାଇଁ ମୁଁ ତିଆରି କରିଛି। ମୁଁ ଯେହେତୁ ଓଡ଼ିଆରେ କରିଛି, ମୁଁ ଓଡ଼ିଆରେ ଲେଖିବି। ଲେଖିବି ଆପଣ କେମିତି କେମି ମ ହସେମି ତ ହସେଇ ତି କେମିତି ୟୁଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ, ଲୋଗୋ ନା ଲଗୋ, ଆପଣଙ୍କୁ ଲୋଗୋ ବୋଧେ ଏଲ୍ ଓ ଜି, ହଁ ଲୋଗୋ, ହଁ ଲୋଗୋ ପରିବର୍ତ୍ତନ କରିପାରିବେ। ମୁଁ ଓଡ଼ିଆ ଲେଖିଦେଉଛି। ପ ରି ବ ତନ ପରିବର୍ତ୍ତନ କରିପାରିବେ, କ ରି ପା ପାରିବେ। ଓକେ, ପରିବର୍ତ୍ତନ କରିପାରି ବରେ ଏକାର ବେ, ବ ବେ। ଲେଖିଦେଉଛି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ପରିବର୍ତ୍ତନ କରିପାରିବେ ଏବଂ ପେଜ୍ ଦେବା ଲେଖିବା। ଏବଂଟା କେମିତି ଲେଖାଯିବ ମୁଁ ତ ଟିକେ ଜଣା ନାହିଁ, ତଥାପି ମୁଁ ଦେଖୁଛି। ଏବଂ ଆପଣ କମ୍ପ୍ୟୁଟର କିବୋର୍ଡ଼ରେ ଚେଞ୍ଜ କରିପାରିବେ। ଏଇଠି ଏବଂଟା ମୁଁ ଜାଣିପାରୁନି, ତଥାପି ଦେଖୁଛି। ଦେଖିବା, ଏ ହଁ, ଏବଂ ଚ୍ୟାନେଲ୍ ଭେରିଫାଏ କରିବେ, ଚ୍ୟାନେଲ୍ ପୃଷ୍ଟି କରିବେ, ପୃଷ୍ଠ କରିବେ, ପୃ ଷ୍ଠ ଷ୍ଠ ସ ପୃଷ୍ଠ କରିପାରିବେ, କରିପାରିବେ। ଓକେ, ଲେଖିଦେଲି। ବର୍ତ୍ତମାନ ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ପରିବର୍ତ୍ତନ କରିପାରିବେ ଏବଂ ଚ୍ୟାନେଲ୍ ପୃଷ୍ଠ କରିପାରିବେ। ଠିକ୍ ଅଛି, ଡେସ୍କ୍ରିପସନ୍ ଲେଖି, ମୁଁ ଡେସ୍କ୍ରିପସନ୍ ହିନ୍ଦୀ ଇଂଲିଶ ଲେଖିଦେଉଛି। କ'ଣ ଲେଖିବି? How to change your YouTube channel logo and verified channel। Okay, ଏଇଠି ଲେଖିଦେବା ଆମେ ଇଂଲିଶରେ logo change, sorry, logo, logo change, ତାପରେ ଆଉ କିଆ ଥାଉ, ଗୋଟେ ଥାଉ କ୍ୟୁ ଆର୍। ଠିକ୍ ଅଛି, ଆପଣ ଏଠି ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। Your video will process faster if you encode into a streamable file format. For more information visit our help center। ସେଇଟା କିଛି ନାହିଁ, ଏଇଟା ଆପଣଙ୍କର URL। ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଥମ୍ବନେଲ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ପର ଭିଡ଼ିଓରେ ଦେଖେଇବି, କାହିଁକିନା ଆପଣ ଯେଉଁ ଲୋଗୋ, ଯେଉଁ ଭିଡ଼ିଓର ଯେଉଁ ଥମ୍ବନେଲ୍ ରହୁଛି, ସେ ଚେଞ୍ଜ କରିବାର ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ମୁଁ କ'ଣ କରୁଛି? ବର୍ତ୍ତମାନ ମୁଁ ପବ୍ଲିଶ କରିଦେଉଛି, ଡନ୍ କରିଦେଉଛି। ଡନ୍ କଲା ପରେ ମୋର ଭିଡ଼ିଓଟା ଅପଲୋଡ଼ ହେଇଗଲା। ବର୍ତ୍ତମାନ ମୁଁ ଭିଡ଼ିଓ ମ୍ୟାନେଜର ଯାଉଛି। ବର୍ତ୍ତମାନ ମୁଁ ଭିଡ଼ିଓ ମ୍ୟାନେଜକୁ ଆସିଲା ପରେ କେମିତି ମୁଁ ଆଡ଼ସେନ୍ସର ଆଡ଼ଭର୍ଟାଇଜ୍ ଭିଡ଼ିଓ ଉପରେ ମୁଁ ଆଡ଼୍ କରିପାରିବି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ସେୟା କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ଚ୍ୟାନେଲ୍ ଲେଖା ହେଇଛି, ଆଉ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ ଏବାଉଟ୍ ଅସ୍ ଆପଣ ଦେଖିପାରିବେ, ଆପଣ ଚ୍ୟାନେଲ୍ ଷ୍ଟାଟସ୍ ଦେଖିପାରିବେ। ମୋର ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ମୋତେ ଡେରି ଲାଗୁଛି। ହଁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅପଲୋଡ଼ ଏନାବୁଲ୍, ଅପଲୋଡ଼ିଂ ଏନାବୁଲ୍ କରିଦେଇଛି, ଭିଡ଼ିଓ ଏଡ଼ିଟର୍ ଏନାବୁଲ୍ କରିଦେଇଛି, ଆଉ ଲଙ୍ଗର ଭିଡ଼ିଓ ବାଲା ଏନାବୁଲ୍ କରିଦେଇଛି, ଅନଲିଷ୍ଟେଡ଼ ପ୍ରାଇଭେଟ୍ ଭିଡ଼ିଓ ଏନାବୁଲ୍ କରିଦେଇଛି, ଏକ୍ସଟର୍ନାଲ୍ ଆନୋଟେସନ୍ ବାଲା ଏନାବୁଲ୍ କରିଦେଇଛି। ଠିକ୍ ଅଛି, ଆମକୁ ବର୍ତ୍ତମାନ ମନିଟାଇଜେସନ୍ କରିବାକୁ ପଡ଼ିବ। ମନିଟାଇଜେସନ୍ କଲା ପରେ ଆପଣଙ୍କର ଭିଡ଼ିଓଟି ମନିଟାଇଜ୍ ହେଇ ରହିବ। ତାପରେ ଆପଣଙ୍କୁ କିଛି ଆଡ଼ଭର୍ଟାଇଜ୍ ଶୋ କରାଇବ। ଶୋ କଲା ପରେ ଆପଣ ୟୁଟ୍ୟୁବରୁ ଟଙ୍କା ପାଇପାରିବେ, 100% ସିଓର। କାହିଁକିନା ମୁଁ ଦେଖିଛି, ମୋର 2ଟି ଚ୍ୟାନେଲ୍ ମୁଁ 8000 ଗୋଟେ ମନ୍ଥରେ ପାଇଛି। ଆପଣଙ୍କୁ ମୁଁ ତା'ର ପ୍ରୁଫ୍ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖେଇ ମୁଁ ଆପଣଙ୍କୁ ପ୍ରୁଭ୍ କରିଦେବାକୁ ଚାହେଁ, ୟୁଟ୍ୟୁବ୍ ଏକ ସଚୋଟ ସୋସିଆଲ ମିଡ଼ିଆ ଯେଉଁଥିରେ ଆପଣ ଇନକମ୍ କରିପାରିବେ। ମୁଁ ବର୍ତ୍ତମାନ ଏନାବୁଲ୍ ଉପରେ କ୍ଲିକ୍ କରୁଛି। ଏନାବୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ସେନ୍ସର ଏକ ଆକାଉଣ୍ଟ ମାଗିବ। ସେଇ ଆଡ଼ସେନ୍ସର ଆକାଉଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆଡ଼ସେନ୍ସର ଆକାଉଣ୍ଟ ଆଡ଼୍ କରିଦେଇ ସାରିଲା ପରେ ଆପଣଙ୍କର ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଇସାରିଲା ପରେ ଆପଣଙ୍କ ମିନିମମ୍ 1000ରୁ 3000 2500 ଭିତରେ ଆପଣଙ୍କ ଭ୍ୟୁ ହେଲା ପରେ ଯାଇକି ଆପଣ $1 ପାଇବେ। ସବୁ ଚ୍ୟାନେଲରେ ଦେଖିବେ ଆପଣ, ଆପଣ କହୁଥିବେ 1000 ଭ୍ୟୁରେ ଆପଣ $1 ପାଇଯିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି, ଆପଣଙ୍କର ଭିଡ଼ିଓ ଯଦି 1000ରୁ 3000 ଭିତରେ ରହିବ, ତାହେଲେ ସେଇ ଭିତରେ ହିଁ ଆପଣ $1 ପାଇଯିବେ। କାହିଁକିନା ମୁଁ ପ୍ରଥମେ ପ୍ରଥମେ ନୂଆ ଚ୍ୟାନେଲ୍ କଲା ପରେ ମୋତେ ବି 1000ରୁ 3000 ଭ୍ୟୁ ହେଲା ପରେ ମୋତେ $1 ମିଳିଥାଏ। ସେଥିଲାଗି ଆପଣଙ୍କୁ ମୁଁ କହୁଛି, କେବେ ବିଶ୍ୱାସ କରିବେନି 1000 ଆପଣଙ୍କର $1 ଭ୍ୟୁ ପାଇଯିବ ବୋଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ବତାଉଛି। ଏଇଠି ଲେଖା ହେଇଛି, "To earn money from your video, join the YouTube Partner Program, set up AdSense account, choose the video you want to monetize." ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଆଡ଼ସେନ୍ସ କ'ଣ। ଆଡ଼ସେନ୍ସ ହେଉଛି ଏକ ଆକାଉଣ୍ଟ ସେକ୍ସନ୍ ମୋ ମତରେ, ଯେଉଁ ଆକାଉଣ୍ଟ ସେକ୍ସନ୍ ଆପଣ ଆପଣଙ୍କର ଆମାଉଣ୍ଟ ପାଇପାରିବେ, ଟଙ୍କା ପାଇପାରିବେ। ଆପଣ ଆଡ଼ସେନ୍ସ କେମିତି କ୍ରିଏଟ୍ କରିପାରିବେ? ଠିକ୍ ଅଛି ଫ୍ରେଣ୍ଡ, ଆପଣ କିଛି ଚିନ୍ତା କରିବାର ନାହିଁ। ଆପଣ ଯଦି ଚାହୁଁଛନ୍ତି ଆଡ଼ସେନ୍ସ ଆକାଉଣ୍ଟ କେମିତି କରାଯାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦିଅନ୍ତୁ। ତାପରେ ମୁଁ ଆପଣଙ୍କ ମେଲ୍ ଆଇଡ଼ିରେ ସେ ଭିଡ଼ିଓଟିକୁ ପଠାଇ ଦେଇପାରିବି। କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଠାଇବି ଡେରି ଲାଗିବ, କାହିଁକିନା ମୁଁ ଷ୍ଟେପ୍ ପରେ ଷ୍ଟେପ୍ ତାକୁ ମୋର ଭିଡ଼ିଓ ଲେବଲ୍ ମୁଁ କରିବାକୁ ଯାଉଛି। ସେଥିପାଇଁ ଆପଣ ଯଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲା ପରେ ମୁଁ ଆପଣଙ୍କୁ ଆଡ଼ସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଗକୁ ବଢ଼ିବା। ଏଇଠି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ପଚାରିବ। ଆପଣ ଚାହିଁବେ ଯଦି ଏଇଠି ପଢ଼ିପାରିବେ। ମୁଁ ଅଲରେଡ଼ି ପଢ଼ି ଦେଇଛି। ଓକେ ଫ୍ରେଣ୍ଡ, ସେଥିପାଇଁ ଆପଣ ପ୍ରଥମେ ଭଲ ଭାବରେ ପଢ଼ନ୍ତୁ, ତାପରେ ତଳେ 4ଟି ଟିକ୍ ଅପସନ୍ ଅଛି, ତାପରେ ଟିକ୍ କରନ୍ତୁ। ଟିକ୍ କଲା ପରେ, ଟିକ୍ କଲା ପରେ ଆପଣଙ୍କୁ I asset ପରେ କ୍ଲିକ୍ କରନ୍ତୁ, ଆସେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଜାଣିବ ଆପଣ ରାଜି ଅଛନ୍ତି ତା'ର ଟର୍ମ ଆଣ୍ଡ କଣ୍ଡିସନ୍। ଆପଣଙ୍କୁ ମୁଁ କହୁଛି, ମୁଖ୍ୟତଃ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ନ୍ତୁ, କାହିଁକି ନା ପଢ଼ିବା ଦ୍ୱାରା ଆପଣ ନଲେଜ୍ ବଢ଼ିବ ୟୁଟ୍ୟୁବ୍ କ'ଣ ଚାହୁଁଛି। ୟୁଟ୍ୟୁବ୍ ପ୍ରଥମେ ଚାହୁଁଛି ଆପଣଙ୍କର ଭିଡ଼ିଓ ସେଟଅପ୍ ଆଣ୍ଡ ଆଡ଼ସେନ୍ସ account ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଚାହୁଁଛି ଆପଣଙ୍କର ଭିଡ଼ିଓ କୌଣସି ଅଲଗା କପିରାଇଟ୍ ହେଇନଥିବ, ମାନେ ଡୁପ୍ଲିକେଟ୍ ହେଇନଥିବ, ଆପଣ ହିଁ ତିଆରି କରିଥିବେ, ତାହେଲେ ଯାଇକି ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟରୁ ଆଡ଼ଭର୍ଟାଇଜ୍ ଆସି ଆପଣ ୟୁଟ୍ୟୁବରେ ଲାଗିବ, ଲାଗିଲା ପରେ ଚାଲିବ, ଚାଲିଲା ପରେ ଆପଣ ଟଙ୍କା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଅଲରେଡ଼ି ମୋର ନେମ୍ରେ ଗୋଟେ ଅଲରେଡ଼ି ଆଡ଼ସେନ୍ସ ଆକାଉଣ୍ଟ ଅଛି, ସେଇଟା ସେଥିପାଇଁ ଶୋ କରୁଛି। ମୋତେ ସେଇ ଆକାଉଣ୍ଟ ହିଁ ଏ ଭିତରେ ଆଡ଼୍ କରିବାକୁ ପଡ଼ିବ। ମୁଁ ଟ୍ରାଏ କରୁଛି, ଟ୍ରାଏ ହେଉନି, ତଥାପି ମୁଁ ଟ୍ରାଏ କରୁଛି। ନ ଆପଣ ଯଦି ନ ହେବ, ତାହେଲେ ଆପଣଙ୍କର ଯଦି ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ କରିଥିବେ, ତାହେଲେ ଆରାମରେ ଆପଣ କରିଦେଇପାରିବେ। କାହିଁକିନା ମୋର ଅଲରେଡ଼ି 2ଟା ଆକାଉଣ୍ଟ ଆଡ଼୍ ହେଇଛି। ବର୍ତ୍ତମାନ ହେବ କି ନ ହେବ ମୁଁ ଡାଉଟ୍ରେ ଅଛି, ତଥାପି ମୁଁ ଟ୍ରାଏ କରୁଛି। ମୁଁ ୟେସ୍ ପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଭାବୁଥିଲି ହେବନି, ମୋତେ ଆଲୋ କରୁନି। ଲେଖା ହେଉଛି your current sign in into Google account Sikandar Sethi which is either not an active AdSense account or still pending an approval, this account cannot be used monetized। ଠିକ୍ ଅଛି, ଲଗ୍ଇନ୍ ୱିଥ୍ କରେଣ୍ଟ ଆକାଉଣ୍ଟ କରିଦେଉଛି, ତେବେ ସାଇନ୍ କରୁଛି, ଦେଖିବା କ'ଣ ହେଉଛି। ପାସୱାର୍ଡ଼ ଭୁଲ ଅଛି, ପାସୱାର୍ଡ଼ ଭୁଲ ଅଛି, ଠିକ୍ ଅଛି। ପାସୱାର୍ଡ଼ ମୋର ଭୁଲ ହେଇଯାଉଛି, ମୁଁ ଆପଣଙ୍କୁ ପାସୱାର୍ଡ଼ଟା ସାଇନ୍ ଇନ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଫ୍ରେଣ୍ଡ, ମୋର ସେଇ ଆକାଉଣ୍ଟଟା ସେଇଥିରେ ଆକ୍ଟିଭ୍ ହେଇପାରୁନି, ସେଥିପାଇଁ ମୁଁ ଏଇଟା ଆଡ଼୍ କରିପାରୁନି। ଆପଣ ଯଦି ଚାହିଁବେ, ଆପଣ ନୂଆ ଜିମେଲ୍ ଆକାଉଣ୍ଟରେ ଆଡ଼ସେନ୍ସ ଆକାଉଣ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, କିଛି ଆପଣ ଡାଉଟ୍ କରିବେନି, କାହିଁକିନା ହେଉନି ବୋଲି ଡାଉଟ୍ କରିବେନି, କାହିଁକିନା ମୋର ଗୋଟେ ଚ୍ୟାନେଲ୍ରେ ଅଲରେଡ଼ି 2ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟିଭ୍ ହେଇଯାଇଛି, ସେଥିପାଇଁ ହେଉନି। ଆକ୍ଚୁଆଲି ୟୁଟ୍ୟୁବ୍ କହୁ, ମାନେ ଆଡ଼ସେନ୍ସ ଆକାଉଣ୍ଟ କହୁଛି, ଆପଣ ଗୋଟେ ହିଁ ଆଡ଼ସେନ୍ସ ଆକାଉଣ୍ଟ ତିଆରି କରିପାରିବେ, ତା'ଠୁ ଅଧିକା ଆଡ଼ସେନ୍ସ ଆକାଉଣ୍ଟ ତିଆରି କରିପାରିବେ ନାହିଁ, ସେଥିପାଇଁ ମୋତେ ତକଲିଫ ହେଉଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆଉ ଗୋଟେ କେମିତି ଆପଣ 2ଟା ଆଡ଼ସେନ୍ସ ଆକାଉଣ୍ଟ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଜ୍ଞା ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଆଡ଼୍ କରିଦେଲା ପରେ ଆପଣଙ୍କୁ କେମିତି ମୁଁ ଦେଖେଇବି ଜାଣିପାରୁନି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଉ ଗୋଟେ ଏଇ ଭିଡ଼ିଓରେ ଆପଣଙ୍କୁ ଆଡ଼ସେନ୍ସ ଆକାଉଣ୍ଟ କରିକି ଦେଖେଇ ଦେଉଛି। Create another account, sign in କରନ୍ତୁ। ସାଇନ୍ ଇନ୍ ଡିଫରେଣ୍ଟ ଆକାଉଣ୍ଟ କରନ୍ତୁ। କଲା ପରେ ଆକାଉଣ୍ଟ ଆଡ଼୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ମୋତେ ଏଇଠି କରିବା ପାଇଁ ଦେଉନି, ସେଥିପାଇଁ ମୁଁ ଡିଫରେଣ୍ଟ ଯାଉଛି, ଡିଫରେଣ୍ଟ ପରମିସନ୍ ଦେଉନି। ମୁଁ କେବେ ହେଲେ ତ ଦେଉନି। ହଉ, ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ମୁଁ ଏଇଠି ଏ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ଆଡ଼ସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ସେଇ ଟ୍ୟୁଟୋରିଆଲ୍ ସହିତ ଆପଣ କେମିତି ମନିଟାଇଜ୍ କରିବେ, ମୁଁ ସେଇଟା ଆପଣଙ୍କୁ ଜଣାଇବି। ଠିକ୍ ଅଛି ଫ୍ରେଣ୍ଡ, ଏଇଠି ରହୁଛି।